ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆ କଥା ତାର ଭାରି ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇ ନାହିଁ ଭାବିଲା। ସମୁଦି ଘର ଆଡ଼େ ଟିକେ ବୁଲି ଆସିବା। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କଣ ହେଇଛି ସମୁଦି? ତମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଇଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର। ସେଥିରେ ଆଗରୁ ଥିବା ଶ୍ୱାସରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି କଥାଟିକୁ ଗଣ୍ଠି ପକାଅ, ମନେ ରଖ, ଖାଇବା ଦରବ ପଚା ସଢ଼ା ବାସି। ଭଣ ଭଣ କରି ମାଛିଥିବେ ବସି। ଭୋକରେ ପଛକେ ଜୀବନ ହାରିବ, ସେହିପରି ଦରବ କେବେ ନ ଖାଏ।